ସମଗ୍ର ବିଶ୍ୱରେ ରଥଯାତ୍ରା ଆଜି ପାଳନ ହେଇ ରଥଟଣା ହେଉଥିବା ବେଳେ ଜୟପୁର ସହରରେ ଦିନକ ପରେ ରଥଟଣା ନିଆରା ପରମ୍ପରା ରହିଛି। ଇତିହାସକାରଙ୍କ ଅନୁଯାୟୀ ଜୟପୁରର ରାଜା ପ୍ରଥମେ ପୁରୁଣାଗଡ଼ଠାରେ ନିଜ ଉଆସ କରିଥିଲେ ଏବଂ ସେଠାକାର ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତି ସ୍ଥାପିତ କରିଥିଲେ। ତେଣୁକରି ପ୍ରଥମେ ଜୟପୁର ସହରର ପୁରୁଣାଗଡ଼ ଏବଂ ବାଟ ଜଗନ୍ନାଥପୁରଠାରେ ରଥ ଟାଣିଥାନ୍ତି। ତତ୍ପରେ ଜୟପୁର ସହରରେ ଗୋଟିଏ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ନୂତନ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପିତ କରିସାରି ରଥଯାତ୍ରାର ପରବର୍ତ୍ତୀ ଦିନ ରଥ ଟାଣିଥାନ୍ତି। ବହୁ ବର୍ଷ ପୂର୍ବେ ସେତେ ପରିମାଣରେ ଶ୍ରଦ୍ଧାଳୁ ଭକ୍ତମାନେ ନଥିଲେ, ରାସ୍ତାଘାଟର ସୁବିଧା ମଧ୍ୟ ନଥିଲା। ସେଥିପାଇଁ ପ୍ରଥମେ ପୁରୁଣାଗଡ଼ ମନ୍ଦିରର ପହଣ୍ଡି ସାରି ନୂତନ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରି ରଥ ଉପରେ ବିରାଜମାନ କରିଥାନ୍ତି ଓ ପରଦିନ ରଥ ଟାଣିଥାନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 ଓଡ଼ିଆ।